ଯଦି ଆପଣ କାହାକୁ ଖାଇବାକୁ ଦେଉଛନ୍ତି ତ ତା ପେଟ ଗୋଟିଏ ଦିନ ପାଇଁ ପୂରିବ, କିନ୍ତୁ ଯଦି ଆପଣ ତାକୁ ଖାଇବା କମେଇବାର ମାଧ୍ୟମ ଦେଖେଇବେ, ତା ପେଟ ସବୁଦିନ ପାଇଁ ପୂରିବ। ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ତେବେ ରାସ୍ତା ପରିବର୍ତ୍ତନ କରନ୍ତୁ, ନିଜ ଉଦ୍ଦେଶ୍ୟକୁ ନୁହେଁ। ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ନଥାଏ। ମୂର୍ଖ ସର୍ବଦା ନିଜ ଘରେ ପୂଜା ପାଏ। ଗାଁର ମୁଖିଆ ଗାଁରେ, କିନ୍ତୁ ଯିଏ ବିଦ୍ୱାନ ବୁଦ୍ଧିମାନ ସେ ସବୁଠି ପୂଜା ପାଏ। ଶିକ୍ଷକ ଆଉ ରାସ୍ତା ଦୁଇ ଜଣ ଏକାପରି। ନିଜେ ଗୋଟିଏ ଜାଗାରେ ରୁହନ୍ତି ଏବଂ ଅନ୍ୟମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାନ୍ତି। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କ ରାୟ ବଦଳି ଯାଇଥାଏ। ଯଦି ଜୀବନରେ ହାରି ଯାଇଥାଅ, ନିଜକୁ ଏକୁଟିଆ ଭାବୁଥାଅ, ତେବେ ଏହି କଥା ଗୁଡ଼ିକ ପ୍ରତିଦିନ ଶୁଣନ୍ତୁ, ଜୀବନରେ ନିଶ୍ଚୟ ବଦଳିଯିବ।